ସାଙ୍ଗମାନେ ଆପଣ ନିଶ୍ଚିତ ଭାବରେ ବୁର୍ଜ ଖଲିଫାର ନାମ ଶୁଣିଥିବେ। ଦୁବାଇରେ ଅବସ୍ଥିତ ବୁର୍ଜ ଖଲିଫା ଯାହାକି ମାନବ ଇତିହାସର ସବୁଠାରୁ ଉଚ୍ଚ ଅଟ୍ଟାଳିକା ଏବଂ ଏହି କୋଠା ନିର୍ମାଣ ହେବା ପୂର୍ବରୁ ଏପରି ଉଚ୍ଚ କୋଠା ନିର୍ମାଣ ହୋଇପାରିବ ବୋଲି କେହି କେବେ କଳ୍ପନା କରିନଥିଲେ। ଏହି କୋଠା ନିର୍ମାଣରେ କେବଳ ଟଙ୍କା ଖର୍ଚ୍ଚ ହୋଇଛି ତାହା ନୁହେଁ, ବରଂ 12,000 କାରିଗରଙ୍କ ଏହି ପ୍ରକଳ୍ପକୁ ସଫଳ କରିଥିଲା। ଏବଂ ଏହି ପ୍ରୋଜେକ୍ଟ ଏତେ ବଡ଼ ଥିଲା ଯେ ଏଥିପାଇଁ ଅନେକ ପ୍ରକାରର ମେସିନ୍ ଏବଂ କ୍ରେନ୍ର ନିର୍ମାଣ କରିବାକୁ ପଡ଼ିଥିଲା। ତେବେ ସାଙ୍ଗମାନେ ଚାଲନ୍ତୁ ଜାଣିବା ଏହି ବିଲ୍ଡିଂ ଯାହାକି 830 ମିଟର ଉଚ୍ଚତା ଏବଂ 163 ମହଲା ବିଶିଷ୍ଟ ଏହି ବିଲ୍ଡିଂର ସମ୍ପୂର୍ଣ୍ଣ କାହାଣୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତେବେ ସାଙ୍ଗମାନେ ଏହି କାହାଣୀଟିର ଆରମ୍ଭ ହୋଇଥିଲା 6 ଜାନୁଆରୀ 2004 ଯେତେବେଳେ ଦୁବାଇର ପ୍ରପର୍ଟି ଡେଭଲପର ଏମର୍, ଯିଏକି ବୁର୍ଜ ଖଲିଫାର ମାଲିକ, ସେ ଆମେରିକାର ସ୍କ୍ରିଡମୋର ଓଭିସିଂ ଏବଂ ମେରିଲ ନାମକ ଏକ କମ୍ପାନୀକୁ ବୁର୍ଜ ଖଲିଫାର ଡିଜାଇନ୍ର ଦାୟିତ୍ୱ ଦେଇଥିଲେ ଏବଂ ବୁର୍ଜ ଖଲିଫାର ଡିଜାଇନ୍ର ପୁରା ଶ୍ରେୟ ଆଡିଆନ୍ ସ୍ମିଥ୍‌କୁ ଦିଆଯାଉଛି। ଏହା ସହିତ ବୁର୍ଜ ଖଲିଫାର ନିର୍ମାଣ କାର୍ଯ୍ୟ ଦକ୍ଷିଣ କୋରିଆର ଖୁବ୍ ଜଣାଶୁଣା କମ୍ପାନୀ ସାମସଙ୍ଗ CNT କର୍ପୋରେସନକୁ ଦିଆଯାଇଥିଲା, ଯାହାକି ଏହା ପୂର୍ବରୁ ବହୁତ ବଡ଼ ପ୍ରୋଜେକ୍ଟ ଯେମିତିକି ତାଇପେଇ 101ରେ କାମ କରିଥିଲା। ଏବଂ ସାଙ୍ଗମାନେ ତାଇପେଇ 101 ଯାହାକି ବୁର୍ଜ ଖଲିଫା ପୂର୍ବରୁ ଏହା ଦୁନିଆର ଉଚ୍ଚତମ କୋଠା ଥିଲା ଏବଂ ସାମସଙ୍ଗ CNT କର୍ପୋରେସନକୁ ଦିଆଯାଇଥିବା ଏହି କାର୍ଯ୍ୟ ଯାହାକି ଏତେ ବଡ଼ ଥିଲା ଯେ ବେଲଜିୟମ ବେକ୍ସିକ୍ସ ଏବଂ UAE ର ଆର୍ବିଟେକ୍ କମ୍ପାନୀର ସହଯୋଗ କ୍ରମେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଏବଂ ଏହା ସହିତ ବୁର୍ଜ ଖଲିଫାର ଗୋଟିଏ ମଜାଦାର କଥା ଏହା ଯେ 2004ରେ ଯେତେବେଳେ ବୁର୍ଜ ଖଲିଫା ନିର୍ମାଣ କରାଯାଉଥିଲା ସେତେବେଳେ ଲୋକମାନେ ଏହାର ଡିଜାଇନ୍ କିପରି ହେବ ତାହା ମଧ୍ୟ ଜାଣିନଥିଲେ, କାରଣ ସେହି ସମୟରେ ତାର ଡିଜାଇନ୍ ଉପରେ କାମ କରାଯାଉଥିଲା। ଏହାପରେ କାମ ଆରମ୍ଭର ମାତ୍ର 3 ବର୍ଷରେ ଏହା ରେକର୍ଡ କରିଥିଲା। 2007ରେ ଏହା ମୋଷ୍ଟ ଫ୍ଲାସ୍ ଅଫ୍ ସିଆସ୍ ଟାୱାର ବିଲ୍ଡିଂର ରେକର୍ଡ ଭାଙ୍ଗି ଏହାର ନାମ ସାମିଲ କରିଥିଲା। ଆମେରିକାରେ ଅବସ୍ଥିତ ସିଆସ୍ ଟାୱାର ଯେଉଁଥିରେ ମୋଟ 110 ମହଲା ଅଛି ଏବଂ ସେହି ସମୟରେ ଏହାର ଉଚ୍ଚତା 570 ମିଟର ଥିଲା। ଏହା ସହିତ 2007ରେ ବୁର୍ଜ ଖଲିଫା ଅନ୍ୟ 4ଟି ରେକର୍ଡ ମଧ୍ୟ କରିଥିଲା, ଯାହାକି ବିଲ୍ଡିଂ ୱିଥ୍ ଦ ମୋଷ୍ଟ ଫ୍ଲୋର ରେକର୍ଡ ଫର ଭର୍ଟିକାଲ କଂକ୍ରିଟ ପମ୍ପିଙ୍ଗ, ୱାର୍ଲ୍ଡ ଟଲେଷ୍ଟ ବିଲ୍ଡିଂ ଏବଂ ଟଲେଷ୍ଟ ଫ୍ରିଷ୍ଟାଣ୍ଡିଂ ଷ୍ଟ୍ରକ୍ଚର ହୋଇଥିଲା। ଏବଂ ଏହାପରେ 7 ଅପ୍ରେଲ 2008ରେ 629 ମିଟର ଉଚ୍ଚତା ସହିତ ବୁର୍ଜ ଖଲିଫା ଟଲେଷ୍ଟ ମେନ୍ ମେଡ୍ ଷ୍ଟ୍ରକ୍ଚର ହୋଇଥିଲା। ଏହାପରେ ଯେତେବେଳେ ଏହାକୁ ପୁନର୍ବାର 636 ମିଟର କରିବାର କାର୍ଯ୍ୟ ଆରମ୍ଭ ହୋଇଥିଲା ସେତେବେଳେ ସେଠାକାର MR ଘୋଷଣା କଲେ ଯେ ଏହାର ଉଚ୍ଚତା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯିବ। ପ୍ରଥମେ ବୁର୍ଜ ଖଲିଫାର ଉଚ୍ଚତା ତାଇପେଇ 101ର ଉଚ୍ଚତା ଠାରୁ ମାତ୍ର କିଛି ମିଟର ଉଚ୍ଚରେ କରାଯାଇଥିଲା, କିନ୍ତୁ ଏହାର ଆଧାର ଏତେ ଶକ୍ତିଶାଳୀ ଥିଲା ଯେ ସେଥିଯୋଗୁଁ ଏହାର ଉଚ୍ଚତା ପ୍ରାୟ 300 ମିଟରକୁ ବୃଦ୍ଧି କରାଯାଇଥିଲା ଏବଂ ଉଚ୍ଚତା ବଢ଼ିବା ସହିତ ଏହାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଲା। ଏହି କାରଣରୁ ଏହି ପ୍ରକଳ୍ପ ପ୍ରସ୍ତୁତ କରିବାରେ ଆବୁଧାବିର ରାଷ୍ଟ୍ରପତି ଖଲିଫା ବିନ୍ ଜାୟେଦଙ୍କ ଠାରୁ ସହାୟତା ନିଆଯାଇଥିଲା ଏବଂ ତାଙ୍କର ଆର୍ଥିକ ସାହାଯ୍ୟରେ ଏହି କାର୍ଯ୍ୟ ଆଗକୁ ବଢ଼ିପାରିଲା। ଏବଂ ସାଙ୍ଗମାନେ ଏହା ପୂର୍ବରୁ ଏହି ଟାୱାର ନାମ ବୁର୍ଜ ଟାୱାର ଥିଲା, କିନ୍ତୁ ଏହା ଖୋଲିବା ପରେ ରାଷ୍ଟ୍ରପତିଙ୍କ ସାହାଯ୍ୟ ପରେ ଏହି ଭବନକୁ ତାଙ୍କ ସମ୍ମାନାର୍ଥେ ବୁର୍ଜ ଖଲିଫା ନାମରେ ନାମିତ କରାଯାଇଥିଲା। ଅକ୍ଟୋବର 2009ରେ ନିର୍ମିତ କାର୍ଯ୍ୟ ସମାପ୍ତ ହେବା ପରେ ଏହା January 4, 2010ରେ ଉଦ୍ଘାଟିତ ହୋଇଥିଲା ଏବଂ ଏହି ଅବସରରେ ଲୋକମାନେ ପ୍ରଥମ ଥର ଲାଗି ଦୁବାଇର ଏହି ଚିତ୍ରକୁ ଦେଖିଥିଲେ। ଏହି ପ୍ରୋଜେକ୍ଟର ନିର୍ମାଣ ପାଇଁ ପ୍ରାୟ ପାଖାପାଖି $1.5 ବିଲିୟନ ଖର୍ଚ୍ଚ ହୋଇଥିଲା ଏବଂ କିଛି ଲୋକ ଏହା ମଧ୍ୟ କୁହନ୍ତି ଯେ ଏହି ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ। ଏବଂ ଏହାପରେ 10 ମାର୍ଚ୍ଚ 2010ରେ ବୁର୍ଜ ଖଲିଫାକୁ ବିଶ୍ୱର ସବୁଠାରୁ ଉଚ୍ଚତମ କୋଠା ବୋଲି ଘୋଷଣା କରାଯାଇଥିଲା ଏବଂ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରେକର୍ଡ ଏହି ବିଲ୍ଡିଂ ନାମରେ ହିଁ ଅଛି। ଏବଂ ସାଙ୍ଗମାନେ 2012ରେ ଏହି ବିଲ୍ଡିଂର 80% ଭାଗ ଲୋକମାନେ ବ୍ୟବହାର ପାଇଁ ନେଇଥିଲେ। ସାଙ୍ଗମାନେ ଇଏ ତ ଥିଲା ଦୁନିଆର ସବୁଠାରୁ ଉଚ୍ଚତମ କୋଠା ବୁର୍ଜ ଖଲିଫାର ସମ୍ପୂର୍ଣ୍ଣ କାହାଣୀ ବିଷୟ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ନିଶ୍ଚୟ। ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।